ନିଜ ସ୍ୱାମୀକୁ ପ୍ରକୃତରେ ଭଲ ପାଉଥିବା ସ୍ତ୍ରୀମାନେ ହିଁ ତାଙ୍କ ସ୍ୱାମୀ ଉପରୁ ରାଗିଥାନ୍ତି, ଅଭିମାନ କରିଥାନ୍ତି, ରୁଷିଥାନ୍ତି। ଆଉ ସେ ଏକ୍ସପେକ୍ଟ କରିଥାନ୍ତି ଯେ ସ୍ୱାମୀ ଆସି ମୁଁ ମନଉ, ବୁଝଉ, ଆଦର ଦେଉ, ସ୍ନେହ ଦେଉ, ଭଲ ପାଇବା ଦେଉ। ପ୍ରକୃତରେ ଯିଏ ଭଲ ପାଇଥାନ୍ତି ସେଇମାନେ ହିଁ ରାଗନ୍ତି। ତାଙ୍କ କଥା ବେଳେବେଳେ ବହୁତ ହାର୍ଡ଼ ଥାଏ, କଷ୍ଟ ବି ଲାଗେ, କିନ୍ତୁ ସେମାନେ ହେଉଛନ୍ତି ସଚୋଟ। ସେମାନେ ପ୍ରକୃତରେ ଭଲ ପାଇଥାନ୍ତି। ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ସ୍ନେହ ଥାଏ, ଯେଉଁଠି ଗୋଲାପ ଥାଏ, ସେଠି କଣ୍ଟା ବି ଥାଏ। ଚିକ୍କଣ ଓ ସୁନ୍ଦର ସାଲିସ ମାରୁଥିବା କଥା କହୁଥିବା ସ୍ତ୍ରୀ ଲୋକମାନେ ହିଁ ଧୋକା ଦେଇଥାନ୍ତି, ଠକିଥାନ୍ତି। ତାଙ୍କ କଥାକୁ କେବେ ଭରସା କରିବେନି। ଯେଉଁମାନେ ସଚୋଟ ଥାନ୍ତି, ଯେଉଁମାନେ ନ୍ୟାଚୁରାଲ ଥାନ୍ତି, ସେମାନେ ଡ୍ରାମା କରିପାରନ୍ତିନି, ସେମାନେ ପିଓର ଲଭ୍ ଦେଇଥାନ୍ତି।